ନାହିଁ ବାବୁ, ଆପଣ ସେମିତି କୁହନ୍ତୁନି ବାବୁ, ସେମିତି କୁହନ୍ତୁନି ମୋତେ ବାବୁ। ଗୋଟେ କଥା କହିବି, ମୁଁ ସିନା କିଛି ଦେଖିପାରୁନି, ମୋ ଆଖି ଦୁଇଟା ସିନା ନଷ୍ଟ ହେଇଯାଇଛି, ହେଲେ ମୋ ମନଟା କ'ଣ ନଷ୍ଟ ହେଇଯାଇଛି ବାବୁ। ମୁଁ ସବୁ ବୁଝିପାରୁଛି ବାବୁ, ସବୁ ମୁଁ ଜାଣିପାରୁଛି। ତୁମେ ତ ଅଭିଶାପ ଦେଲି ବା, ମୋତେ ଧିକାର କର, ଘୃଣା କର, ହେଲେ ଗୋଟେ କଥା ମନେ ରଖିଥିବୁ, ସତଟା କ'ଣ ଦିନେ ନା ଦିନେ ନିଶ୍ଚୟ ଜଣା ପଡ଼ିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଁ ତୋତେ ନଷ୍ଟ କରିଦେଇ। ନାହିଁ ବାବୁ, ନାହିଁ ବାବୁ, ବଡ଼ ବାବୁ, କୁନି ବାବୁ, ତମେ ଦୁଇ ଭାଇ ମୋ ମୁଣ୍ଡ ଉପରେ ହାତ ରଖି କହିପାରିବ, ଯେଉଁ ଲିପାକୁ ଜୀବନ ସାରା ଗୋବର ପାଣିରେ ଲିପି ଲିପି ପବିତ୍ର କରିକି ରଖିଥିଲ, ସେଇ ଲିପାର ଇଜ୍ଜତକୁ ତମେ ଦୁଇ ଭାଇ ନଷ୍ଟ କରିଦେଇଛ। କୁହ ବାବୁ, କୁହ କୁନି ବାବୁ, ଚୁପ୍ ରହିଲ କାହିଁକି? ତମ ମୋର ଏ ଦୁଇପଦ କଥା ଶୁଣିଦେଲେ ମୋ ମନକୁ ମନ ମୁଁ ଚୁପ୍ ହେଇଯିବି ବାବୁ। ତୁ ଏ ଘର ଚାକରାଣୀ, ଗୋଟେ ଆଶ୍ରିତ, ତୋ ବାପା ମାର ପରିଚୟ ନାହିଁ, ତୋ ମୁଣ୍ଡ ଉପରେ ହାତ ରଖି କିଏ ସତ କହିବ, କିଏ ମିଛ କହିବ, ଏକଥା ତୁ କେମିତି ବିଶ୍ୱାସ କରିବୁ? ଆୟୁଷ, ତମେ ରାଣ ନିୟମକୁ ଜମା ବିଶ୍ୱାସ କରନି। ରୋ ସୁନେନା, ବିଶ୍ୱାସ କ'ଣ? ମୁଁ ସେଟା ଟିକେ ବିଶ୍ୱାସକୁ ବୁଝେଇ ଦେଇଯାଏ, ତମେ ବିଶ୍ୱାସ କରିପାରିବନି ମୋ ଭାଇ ଉପରେ ମୋର କେତେ ବିଶ୍ୱାସ। ଅର୍ବାନ, ଲିପା ମୁଣ୍ଡ ଉପରେ ହାତ ରଖି ସତଟା କ'ଣ କହ? ତୁ ଲିପାର ଇଜ୍ଜତ ନେଇଛୁ, ଏଇ କଥାଟା ଲିପା ମୁଣ୍ଡ ଉପରେ ହାତ ରଖି ସତଟା କ'ଣ କହ? ଭାଇ, ଲିପା ମୁଣ୍ଡ ଉପରେ ହାତ ରଖି ଆଜି ଯାଏ ମୁଁ କେବେ ମିଛ କଥା କହିଲି, ଆଉ ଆଜି ସତ ନାଇ ଅଛି। ଲିପାକୁ ନଷ୍ଟ କରିବା ତ ଦୂରର କଥା, ଆଜି ଯାଏ ମୁଁ ଲିପାକୁ କେବେ ଖରାପ ନଜରରେ ବି ଦେଖିନି। ଶୁଣିଲ ତ ସୁନେନା, ତାର ବିଶ୍ୱାସ ହେଲା ତ ସତଟା କ'ଣ? ମାସେ ସୁନେନା ଅଛି ବାବୁ, ବାବୁ କୁନି ବାବୁ ତ ମୋ ମୁଣ୍ଡ ଉପରେ ହାତ ରଖି ସତ କହିଦେଲେ, ହେଲେ ତମେ ତ ମୋ ମୁଣ୍ଡ ଉପରେ ହାତ ରଖି କିଛି ବି କହିଲନି ବାବୁ। ସତ କୁହ ବାବୁ, ମୋ ମୁଣ୍ଡ ଉପରେ ହାତ ରଖି ସତ କୁହ, ଏ ଲିପାର ଇଜ୍ଜତକୁ ତମେ ନଷ୍ଟ କରିଦେଇଛ ବୋଲି ସତ କହିଦିଅ। କହିବି ଲିପା, ନିଶ୍ଚୟ ସତ କଥା କହିବି, ସମୟ ଆସିଲେ ନିଶ୍ଚୟ ସତ କଥା କହିବି, ହେଲେ ତୋ ମୁଣ୍ଡ ଉପରେ ହାତ ରଖି ନୁହେଁ, ଜଗତର ନାଥ ସ୍ୱୟଂ ଜଗନ୍ନାଥ ମୁଣ୍ଡ ଉପରେ ହାତ ରଖି ସତ କଥା କହିବି। ପ୍ରକୃତରେ କେତେ ବଡ଼ ପାପିଟା ଏବୁ। ଏ ଲିପା, ତୁ ତ ଏ ଘର ଚାକରାଣୀଟା, ତୋ ମୁଣ୍ଡ ଉପରେ ହାତ ରଖିବି ତ ମିଛ କଥା କହିଦେଇପାରେ, କାହିଁକି ନା ତୁ ଚାକରାଣୀ ଆଉ ମୁଁ ତୋ ମାଲିକ, ଆମ ଉପରେ ଆଉ ଜଣେ ମାଲିକ ଅଛନ୍ତି, ସେଇ ସ୍ୱୟଂ ଜଗନ୍ନାଥ, ତାକରି ମୁଣ୍ଡ ଉପରେ ହାତ ରଖି କହିବି, ହେ ଜଗନ୍ନାଥ, ତମେ ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ ମୋତେ। ଆୟୁଷ, ମୁଁ ବୁଝିପାରୁନି କାହିଁକି ଏତେ ବଡ଼ ବଦନାମର ବୋଝକୁ ତମେ ନିଜ ମୁଣ୍ଡ ଉପରକୁ ନେଇଯାଉଛ। ଆରେ ଲୋକେମାନେ ଜାଣିଲେ ତ ମୁଣ୍ଡ ଟିକେ ବାଟ ଚାଲିପାରିବ ତ? କହିଦିଅ ଆୟୁଷ, ତମେ ପୋଲିସ ଆଗରେ ସବୁ ସତ କଥା କହିଦିଅ। ଶୁଣେ ନା, ଅର୍ମାନ ଯଦି ଜେଲ ଯାଇଥାନ୍ତା ସେଥିରେ ମୁଁ ମୋ ଇଜ୍ଜତ ଯାଇଥାନ୍ତା। ହେ ଭଗବାନ, ମୁଁ ତମକୁ କେମିତି ବୁଝେଇବି ଆୟୁଷ, ତମେ ପରା ମୋତେ ଏତେ ଭଲ ପାଅ, ନିଜ ଜୀବନଠୁ ଅଧିକ ଭଲ ପାଅ, ତାହେଲେ ତମେ କେମିତି ମୋତେ ଦୂରେଇ ଯିବାକୁ ଚାହୁଁଛ? ଆରେ ଯିଏ ଦୋଷ କରିଛି ସିଏ ଦଣ୍ଡ ପାଇବ, ବିନା ଦୋଷରେ ତମେ କାହିଁକି ଚାଲିଯିବ? ମୁଁ ତମକୁ ଯିବାକୁ ଦେବିନି ଆୟୁଷ, ମୁଁ ତମକୁ ଯିବାକୁ ଦେବିନି। ଭାଉଜ ଠିକ କହିଛନ୍ତି, ତୋର କୁଆଡ଼େ ଯିବା ଦରକାର ନାହିଁ, ତୁ ଏଇଠି ଥା, ମୁଁ ଯାଉଛି ପୋଲିସ ଆଗରେ ସରେଣ୍ଡର କରିଦେବି। ସେଇଠି ଠିଆ, ତତେ ମୁଁ କହିଥିଲି ନା ତୋ ଭାଇ ବଞ୍ଚିଥିବା, ଯା, ତୋ ଉପରେ ଟିକେ ବି ଆଞ୍ଚ ଆସିବାକୁ ଦେବ, ତୁ ବୁଝୁନୁ ଭାଇ। ଆରେ ତୁ ଜେଲ ଭିତରେ କାନ୍ଦୁଥିବୁ, ମୁଁ ଘର ଭିତରେ କେମିତି ଶାନ୍ତିରେ ରହିପାରିବି? ତମେ ଦିନ ରାତି ଜେଲ ଭିତରେ ସଢୁଥିବ, ଏ ଘର ଶାନ୍ତିରେ ମୁଁ କେମିତି ରହିପାରିବି? ଶୁଣେ ନା, କିଛି ଭୁଲ ନଥାଇବି, ସୀତା ଠାକୁରାଣୀ ରାମଚନ୍ଦ୍ରକୁ ଛାଡ଼ି ଯାଇ ଅଶୋକ ବନରେ ଥିଲେ,
ହେଲେ ତାଙ୍କ ମନ ଭିତରେ ସ୍ୱାମୀଙ୍କ ପ୍ରତି ଭଲ ପାଇବା କମି ଯାଇନଥିଲା, ଆହୁରି ବଢ଼ି ଯାଇଥିଲା। ଠିକ ସେମିତି ତୋ ମନ ଭିତରେ ତ ଭଲ ପାଇବା ସାଇତିରେ ଖୁସୁନେ ନା। ଆୟୁଷ, ତମେ ଯାହାକୁ ଉପଛେପ ମୋ ମନକୁ ବୁଝେଇ ପାରୁନି। ଆୟୁଷ, ମୋ ମନକୁ ବୁଝେଇ ପାରୁନି। ଶୁନେ ନା, ଆଲେ ମୁଁ କୁଣ୍ଡଟା ବେଳେ ଠିଆ ହେଇଛୁ କ'ଣ କହିଦେଲ ଲିପା, ତୋ ଇଜ୍ଜତ ଆୟୁଷ ନୁ ଅରମାନ ନେଇଛୁ ବୋଲି ପୋଲିସ ଆଗରେ କହିଦେ। ନାଇଁ ବୋଉ ମା, ମୁଁ କାହାକୁ ଦୋଷ ଦେଇ ପାରିବିନି, କାହାକୁ ଦୋଷ ଦେଇ ପାରିବିନି। ମୁଁ ମା ମୋତେ ରାସ୍ତା କଡ଼ରୁ ଗୋଟେ ଆଡ଼େ ସାହାରା ଦେଲେ, ମୋତେ ନୂଆ ଜୀବନ ଦେଲେ, ମୋତେ ହସିବା ଶିଖେଇଲେ। ଆଜି ମୋରି ପାଇ ଘରଟା ଭାଙ୍ଗିର ଯେ ଚୁରମାରେ ଗଲା। ନାଇଁ ଲିପା ନାଇଁ, ଆରେ ଏଥିରେ ତୋର କିଛି ଦୋଷ ନାହିଁ, ଏସବୁ ପରିସ୍ଥିତି ପାଇଁ ମୁଁ ଦାୟୀ, ମୁଁ ଦାୟୀ। ତମେ କେବେ ମୋତେ ଛାଡ଼ି ଯାଇପାରିବନି, ମୁଁ ତମକୁ ଛାଡ଼ିବିନି। ଆୟୁଷ, ମୁଁ ତମକୁ ଜମା ଛାଡ଼ିବିନି। ଶୁଣେ ନା, ମୋ ପାଇଁ ତମେ ଯେତିକି ବିକଳ ହଉଛ, ଯଦି ଅରମାନ ପାଇଁ ତମେ ସେତିକି କାନ୍ଦିଥାନ୍ତ ନା, ମୁଁ ବହୁତ ଖୁସି ହେଇଥାନ୍ତି। ବାସ୍ତୁ ଶୁଣେ ନା, ତମ ଅରମାନର ଖିଆଲ ରଖୁଥିବ, ତା ମନକୁ ବାଧିଲା ଭଳି କେବେ ବି କିଛି କଥା କହିବନି, ତା ଆଖିରେ ଟିକେ ବି ଲୁହ ଦେବନି, ତମକୁ ମୋର ଆଣ। ତମେ ଯାହାକୁ ବୁଝେ ମୁଁ ତମକୁ ଛାଡ଼ିବି ନାହିଁ। ଶୁଣେ ନା, ଗୋଟେ କଥା ମନେ ରଖିଥିବ, ଗୋଟେ ସ୍ତ୍ରୀ ପାଇଁ ତା ଶଙ୍ଖା ସିନ୍ଦୁରଠୁ କାହିଁ କେତେ ବଡ଼, ତା ସଂସାର, ତା ଶାଶୁଘର, ତା ପରିବାର। ଥରେ ପରିବାରକୁ ନିଜର କରିବା ଶିଖ, ତାପରେ ଏ ସ୍ୱାମୀଟାକୁ ନିଜର କରିବ। ଥରେ ସମସ୍ତଙ୍କ ପାଇଁ କାନ୍ଦିବା ଶିଖ, ତାପରେ ଏ ସ୍ୱାମୀଟା ପାଇଁ କାନ୍ଦିବ। ଆଉ ସେତେବେଳେ ଦେଖିବ ତମ ଆଖିରୁ ଲୁହ ପୋଛିବା ପାଇଁ ମୁଁ ତମ ପାଖରେ ନିଶ୍ଚୟ ଥିବି। ମିଷ୍ଟର ରାଜଶରଣ, ଡେରି ହେଉଛି, ଶୀଘ୍ର ଆସନ୍ତୁ। ମାଷ୍ଟର ମା ଭାଇ, ମାଷ୍ଟର ଶୁଣେ ନା, ଯେ ତୋ ମନକୁ ବାଧିଲା ବେଳେ କେବେ କିଛି କଥା କହିଥାଏ, ତାହେଲେ ତମ ମୋତେ କ୍ଷମା କରିଦେବ, କ୍ଷମା କରିଦେବ, ମୋତେ କ୍ଷମା କରିଦେବ। ଭାଇ ତୋ ହାତ ଧରି ବାଟ ଚାଲୁଥିବି, ତୁ ହଜି ଗଲେ ମୁଁ ମରି ଯିବି, ମୁଁ ମରି ଯିବି। ଚାଲି ଯିବ ପଛେ ଛାତିରୁ ନିଶ୍ୱାସ, ସରିବନିଆ